କରୋନା ପ୍ରକୋପ ଲକଡାଉନ୍ ଯୋଗୁଁ ଗତ ଦୁଇ ମାସ ହେଲା ଚିକିତ୍ସା ହେଉଥିବା ରୋଗୀଙ୍କ ପାଇଁ ରକ୍ତର ଘୋର ଅଭାବ ଦେଖାଦେଇଛି। ତେଣୁ ରକ୍ତର ଆବଶ୍ୟକତା ପୂରଣ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ରକ୍ତ ସଂଗ୍ରହ କରାଯାଉଛି। କମିଶନରେଟ୍ ପୁଲିସ ଓ ମା ଶିଖରଚଣ୍ଡୀ ଯୁବକ ସଂଘ ପକ୍ଷରୁ ଚନ୍ଦକା ପଥରଗାଡ଼ିଆ ଗାଁରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗାଁର ମହିଳା ପୁରୁଷମାନେ ଏହି ରକ୍ତଦାନ ଶିବିରରେ ସାମିଲ ହୋଇଥିଲେ। ଏହି କ୍ୟାମ୍ପରୁ ପ୍ରାୟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରକ୍ତଦାନ କାର୍ଯ୍ୟକ୍ରମରେ ରେଡ୍କ୍ରସ୍ ଅଧିକାରୀ ଲଲାଟନ୍ଦ ମହାନ୍ତି ଏବଂ ବିଜେଡ଼ି ନେତ୍ରୀ ସୁଲତା ଦେଓ ଯୋଗଦେଇ ରକ୍ତଦାନ ଶିବିରର ସହଯୋଗ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। जो एत सुंदर पदक्षेप नौ रक्त दौरान एकदम रक्तदाता संग्रह करा पुलिस मान को मोर अंतर मैं कृतज्ञता जनवि और सम्मान प्राप्त साल्युट प्राप्त एप्रिल फास्ट ब्लड डोनेशन कैंप स्टार्ट करूँ टिल डेट आज बोध 49th कैंप हो पाखापाखि 2000 यूनिट आम ब्लड कलेक्ट कलुनि बहुत पेसेंट्स मैंने उपकृत होती। कमिशनरेट पुलिस ए वॉलंटरी ब्लड डोनेशन कैंप फ्रिक्वेंटली करूँ कटक भुवनेश्वर बोथ ଏବଂ ଅନ୍ୟାନ୍ୟ ଜାଗାର ସମସ୍ତେ ପେସେଣ୍ଟ ମାନେ ଉପକୃତ ହେଉଛନ୍ତି। COVID-19 ପାଇଁ ଆମର ରକ୍ତ ଦାନ ଶିବିର ଆଉ ଅନୁଷ୍ଠିତ ହୋଇପାରିଲା ନାହିଁ, ତେଣୁକରି ଆମ ରାଜ୍ୟରେ ରକ୍ତର ଅଭାବ ଦେଖାଗଲା। ସେଥିପାଇଁ ଏ COVID-19 ପାଇଁ ଆମେ ଏଠି ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ।